ଏଇଟା କ'ଣ ଘିଅଟି କ'ଣ କ'ଣ ମିଶେଇକି ରହୁଛି ଦେଖେଇ ଦିଅନ୍ତୁ କୋରାପୁଟର ଗରିବ ଆଦିବାସୀ ମାନେ ଖାଇ ଦେଉଛନ୍ତି ପରଟାରେ ପକେଇକି ପରଟାରେ ପକେଇ ଖାଇ ଦେଉଛନ୍ତି ରେ ବାପା ସେ ଯୋଉ ପ୍ୟାକେଟ ଲେଖା ହେଇଛି ଖାଇବା ପାଇଁ ନ ବୋଲି ସେଟା ଦେଖେଇ ଦିଅନ୍ତୁ ନାଇଁ ସାର୍ ବନ୍ଦ କରି ଦେଖୁ जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।